ମୁଁ ତପସ୍ୱିନୀ ଜେନା। ମୋର କବିତାର ଶୀର୍ଷକ ହେଉଛି ଜ୍ୟୋତ୍ସ୍ନା ଭିଜା ରାତିର ବାସ୍ନା। ଭାବନା ରାଜ୍ୟରେ ଭ୍ରମୁଥିଲି ମୁଁ ଯେ ଶୋଇବା ସେଜରେ ପଡ଼ି, ଭାବନା ରାଜ୍ୟରେ ଭ୍ରମୁଥିଲି ମୁଁ ଯେ ଶୋଇବା ସେଜରେ ପଡ଼ି, ମୋ ଅଜଣାରେ କଅଁଳ ନିଦରେ ଗଲି ମୁଁ ଯେ ତଳେ ପଡ଼ି। ଆଖି ମୋର ମେଲି ଦରଜାକୁ ଖୋଲି ପାଦ ମୁଁ ଦୁଆରେ ଦେଲି, ଆଖି ମୋର ମେଲି ଦରଜାକୁ ଖୋଲି ପାଦ ମୁଁ ଦୁଆରେ ଦେଲି। ନିରୋଳା ରାତିରେ ତାରକା ମେଳରେ ଜହ୍ନ ହସି ଖିଲି ଖିଲି, ଯୋଚନାରେ ତାର ଧରଣୀକୁ ପୁଣି ଜହ୍ନ ଦେଉଥିଲା ଧୋଇ, ଯୋଚନାରେ ତାର ଧରଣୀକୁ ପୁଣି ଜହ୍ନ ଦେଉଥିଲା ଧୋଇ। ମୋ ଦୁଆର ଦେଇ ବହି ଯାଉଥିଲା ତୁମ ବାସ୍ନା ମହକାଇ, ସେ ମହକ ପୁଣି ମନେ ପକାଇଲା ବିଗତ ଅତୀତ କଥା, ସେ ମହକ ପୁଣି ମନେ ପକାଇଲା ବିଗତ ଅତୀତ କଥା। ଖୁସି ହୋଇଗଲା ପ୍ରାଣଟି ମୋହର, ହରିଲା ମନର ବ୍ୟଥା, ଭାବନା ଭିତରେ ହଜିଲା ବେଳକୁ ଝିଙ୍କାରି ଶବଦ ତଳେ, ଭାବନା ଭିତରେ ହଜିଲା ବେଳକୁ ଝିଙ୍କାରି ଶବଦ ତଳେ। ବିରକ୍ତିର ଭାବ ମନକୁ ନ ଆସି ପାଦ ଉଠେ ଶବ୍ଦ ତାଳେ, ରହି ରହି କରି ପାଣି କୂଳେ ବସି ମଣ୍ଡୁକ ଛାଡ଼ଇ ରଡ଼ି, ରହି ରହି କରି ପାଣି କୂଳେ ବସି ମଣ୍ଡୁକ ଛାଡ଼ଇ ରଡ଼ି। ତଥାପି ମୋ ମନ ବିରକ୍ତ ହେଉନି, ଯାଉନି ମୁଁ ଯେ ବିଗିଡ଼ି, ନିଶାମଣି ତାର ରୂପ ସୌନ୍ଦର୍ଯ୍ୟରେ କରିଛି ମୋତେ କି ବାଇ, ନିଶାମଣି ତାର ରୂପ ସୌନ୍ଦର୍ଯ୍ୟରେ କରିଛି ମୋତେ କି ବାଇ। ରାତ୍ରିର ସମୟ ବଢ଼ି ବଢ଼ି ଚାଲେ ସେଫାଳି ମହକୁ ଥାଇ, କାକଳି ତୋଳିଲେ କଳକଣ୍ଠ କାକ, କାକଳି ତୋଳିଲେ କଳକଣ୍ଠ କାକ। ଭାବନାରୁ ଫେରେ ମୋହି ଭାବୁକ ପ୍ରାଣରେ ପାହାନ୍ତି ପ୍ରହରେ, ଭାବନା ସରିଲେ